ବାହାନଗା ଟ୍ରିପଲ ଟ୍ରେନ୍ ଟ୍ରାଜେଡି, ସାତ ଜଣ ରେଳ କର୍ମଚାରୀ ସସ୍ପେଣ୍ଡ। ଦକ୍ଷିଣ ପୂର୍ବ ରେଳପଥର ଜିଏମ୍ଙ୍କ ବଡ଼ ଖୁଲାସା, ଦୁର୍ଘଟଣା ପଛରେ ରହିଛି ଅନେକ ଅବହେଳା, ଆଦୌ ଆଲର୍ଟରେ ନଥିଲେ କିଛି କର୍ମଚାରୀ। ଏଣିକି ବିସୋଟ କ୍ୟାମ୍ପସକୁ ବାଇକ୍ ନେଇପାରିବେନି ଛାତ୍ରଛାତ୍ରୀ, ହଷ୍ଟେଲରେ ରହୁଥିଲେ ବି ରଖିପାରିବେନି ବାଇକ୍, କେବଳ ସାଇକେଲକୁ ହଁ। ଦୁର୍ଘଟଣା ରୋକିବାକୁ କୁଳପତିଙ୍କ ପ୍ରୟାସ ନେଇ ନୋଟିସ୍ ଜାରି, ନିୟମ ନ ମାନିଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଉତ୍ତର ଭାରତରେ ବର୍ଷା ବିପ୍ପାତ, ହିମାଚଳ ପ୍ରଦେଶରେ ସ୍ଥିତି ସାଂଘାତିକ, ବିପଦ ସଂକେତ ଉପରେ ଯମୁନା ନଦୀ, ରାଜଧାନୀ ଦିଲ୍ଲୀ ପାଇଁ ବଢ଼ିଲା ବିପଦ, ଭୂସ୍ଖଳନ ଓ ବର୍ଷାରେ ଗଲାଣି ଶହେରୁ ଅଧିକ ଜୀବନ। ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନରେ ବାଜି ମାରିଲା ଟିଏମ୍ସି, ବ୍ୟାପକ ହିଂସା ସତ୍ତ୍ୱେ ମମତାଙ୍କ ବାଜିମାତ, ସମସ୍ତ 20 ଜିଲ୍ଲା ପରିଷଦ ଜିତିଲେ ମମତା। ସେପଟେ ହିଂସାକୁ ନେଇ ପଶ୍ଚିମବଙ୍ଗରେ ବିଜେପିର ପ୍ରତିନିଧି ଦଳ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ରବିଶଙ୍କର ପ୍ରସାଦ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମିଳିଗଲା ବାସଭବନ, ଦିଲ୍ଲୀରେ ନୂଆ ଘର ଏକ ପ୍ରକାର ଫାଇନାଲ ହୋଇଥିବା ନେଇ ଚର୍ଚ୍ଚା, ଖୁବ୍ ଶୀଘ୍ର ହୋଇପାରନ୍ତି ସିଫ୍ଟ। ଢେଙ୍କାନାଳରେ 5G ସଚିବ ଭିକେ ପାଣ୍ଡିଆନ ବୁଲି ଦେଖିଲେ ଜିଲ୍ଲା ହସ୍ପିଟାଲ, ରୋଗୀଙ୍କ ସହ ହେଲେ କଥା, ସପ୍ତଶଯ୍ୟା କଳାକୃତି ଗ୍ରାମରେ ଦେଖିଲେ ଉନ୍ନୟନ କାମ, ଶିଖିଲେ ଶୁଣିଲେ ଅଭିଯୋଗ, ଖୁବ୍ ଶୀଘ୍ର ବିକାଶ କରାଯିବା ନେଇ ରଖିଲେ ପ୍ରତିଶ୍ରତି। ସ୍କୁଲରେ ପିଲାଙ୍କ ସହ ଆଲୋଚନା, ଷ୍ଟାଡିୟମରେ ଖେଳାଳିଙ୍କୁ ଦେଲେ ଟିପ୍ସ।